तो प्रथम देखीदबा के टाँह मिलूँ क्लास सिक्स आउ सेवेन ओनली गर्ल चाइल्ड को मिलूँ 2000 टाँचा सिक्स आउ सेवेन केवल झील मैंने पाए बाकी एट क्लास पाखु आउ समस्ते ऊपर क्लास पर्यटन सब पिला पाए झील पु बहुत तो सिक्स आउ सेवेन गर्ल चाइल्ड को 2000 मिलूँ एट क्लास टू अल चिल्ड्रेन 2000 टाँचा मिलूँ नाइन रल चिल्ड्रेन 3000 टेन्थ रल चिल्ड्रेन 4000 आउ टेन्थ स्पेशली जो मैंने 90% मार्क सिक्योर करते वन टाइम 10,000 मिले मैंने थे 10,000 मिल बाकी आपको स्कॉलरशिप पाइबे 11th 12th 5000 बीए बीएससी बीकॉम पीजी स्टडीज 7000 बीटेक एमसीए एमबीए बी आर्किटेक्ट एम आर्किटेक्ट एमटेक एमएससी बी फार्मेसी 40,000 पाइबे तो सीटा केमती पाइबे देखो निज मोबाइल किंबा पीसी जो भी यूज करते आप गोटे क्रोम ब्राउजर ब्राउजर जो ब्राउजर कहते से ब्राउजर ओपन करूँ सर्च करूँ स्टेट स्कॉलरशिप तो जोटा फास्ट पोर्टाल आसो scholarship.odisha.gov.in दर्शक बंधु आपको सब वे कहे जो जेकोसी यूट्यूब्रे आज न्यूज देखते देखते कौ वेबसाइट की जाऊँगी ऑफिशियल गवर्नमेंट वेबसाइट की नुहे गवर्नमेंट वेबसाइट जानापी gov.in थी दरकार लास्ट को जब अगर कौन सी वेबसाइट जाऊँगी सेठी आप फ्रॉड शिकार होते तो ये आसला पर आप स्टूडेंट लॉगिन जो मैंने ऑलरेडी प्रेरणा पाँच भी यहाँ पकई पारे से निजे लॉगिन करेंगे आउ गोटे अप्लाई करेंगे जो मैंने प्रेरणा पाने प्रथम थर पर आने प्रथम रजिस्ट्रेशन करेंगे आम जाना यार सब क्राइटेरी जाणिनबा कौन कौन एलिजिबिलिटी क्राइटेरिया अच्छी कौन डॉक्यूमेंट लगे ये सब जाणिनबा तापर आम अप्लाई केमती करवा से कहीदेवि पूरा वीडियो कंप्लीट रखी तो वीडियो को डिटेल्स देखो किसी भी प्रॉब्लम जब न जा नपार्थ पचारतु कि वीडियो न देखिक स्किप करके मत किसी भी पचारे मुझे कह मत भल लगुनि बारंबार सेम जिन मत व्हाट्सएप मध्यम कंटाक्ट कर समस्ते मुझे व्हाट्सएप नंबर दूसरी तो एटलिस्ट वीडियोटा को एत सहजे बनाऊँ एत सिंपल वे बनाऊँ ओडिया लांगुएज करके बनाऊँ कारण आप बुझार सहज हम ठीक अच्छे नेक्स्ट देखो आवेदन वृत्ति में जब देखीदे सी कौन कौन सब रही एगुड़ा सब स्कॉलरशिप सरला व्यासकवि फकीरमोहन भाषावृत्ति व्यासकवि फकीरमोहन भाषावृत्ति सब सरला ऑलरेडी आ गोटे दिन अच्छी तो यहाँ जो 99 डेज बाकी अच्छी निर्माण श्रमिक कल्याण योजना यटार आम एप्लाय करवा यहाँ विषय में डिस्कसन करी यार लास्ट डेट हूँ 31 मे 2023 अच्छी आउ स्टार्ट अलरेडी हो सारे बहुत दिन पूर्व बहुत दिन फिर भी अबाउट 20 डेज पूर्व आरंभ हो सारे तो एंड असिस्टेंट यहाँ वर्ष शेषर एंड असिस्टेंट मिले मानने प्रथम प्रेरणा पाई सारे पाई सारापर यहाँ गोटे लास्ट को पाइबे तो यहाँ गोटे बोनस भाया रहा आपण मानी आउ जो मेरे लेबर कार्ड ना बोली भावुंत कि कहीं वीडियो देखिए तो मुझे कहीदे ऑलरेडी मुझे गोटे वीडियो बनई कमी 20 टकर मात्र निजे ऑनलाइन लेबर कार्ड अप्लाई करेंगे एप्रुवाल पाइबे पूरा 20 टकर काम हो तो से वीडियो देखु आईटा आपर ए वर्ष ना आर वर्ष को कम आसीज कारण यहाँ गोटे वर्ष मिलनी यहाँ सब वर्ष कंटिन्यू हम आप वर्ष जो निजे पाइपना ए वर्ष आमर डिस्क्रिप्शन में जाकि लिंक देदेव केमती निर्माण श्रमिक आम लेबर कार्ड बाहर करेंगे लेबर कार्डटा के जल्दी एप्रुवाल पाए केमती कौन करेंगे मात्र 20 टकर पाइबे से देखिए डॉक्यूमेंट कौन कौन दरकार आधार कार्ड पासबुक बैंक पासबुक जो IFSC कोड भी मेनसन थी पासपोर्ट साइज फोटोग्राफ आउ मार्कशीट ऑफ लास्ट एग्जाम पास सपोज आप 5 क्लास 6 क्लास पढ़ुंत तो 6 क्लास पढ़ुं तो 5 क्लास मार्कशीट से आपको स्कूल तरफ मिल कलेज तरफ मिलेगा जब आप प्लस टू पकोचन तो मेट्रिक मार्कशीट लगे आपको ठीक अच्छे सिमिलरली एससी कास्ट भी सेम डॉक्यूमेंट एससी कास्ट सेम डॉक्यूमेंट सब किसी सेम सेम डॉक्यूमेंट आप रही है ठीक अच्छे नेक्स्ट देखो योग्यता जेकोसी भी बीईडी ST सेम जिनस आधार कार्ड कॉपी ऑफ पासपोर्ट साइज कॉलेज आईडी कार्ड ऑफ द स्टूडेंट कॉलेज कॉलेज आईडी कार्ड लगे आपर एडमिट कार्ड कॉलेज आई कार्ड जोटा मिलेगा सेटा नथिले भी आपड़ एफिडेविट करके भी करेंगे मुझे विषय भी सब डिटेल गाइडलाइन में देखे दूसरी ये गाइडलाइनटा समस्त कॉमन अच्छी तो देखी दिंतु गाइडलाइन कौन कौन सब देखिए मुझे सब जिन ऑलरेडी डिस्क्लोज कर सारे तार कौन के पैसाटा मिल बाकी आउ किसी बाकी रही आपको जड़े दौर जमीक आम कही 6 क्लास 7 क्लास जो झील मैंने पढ़ुते केवल 6 क्लास 7 क्लास समस्त नहीं पुओ पाई ना केवल झील पिला अच्छी ता छड़ा सैड्रे देखो गोटे 20% एडिशनाल बेनिफिट गर्ल्स चाइल्ड अच्छी सब ओवर एंड ऑल नॉर्मल असिस्टेंट मैंने जितक टाँचा लिखाई ना पुओ मई झील मई बोथ रे तो पुओ मैंने से पाइबे झील मैंने 20% एक्स्ट्रा पाइबे एटा झील मान को अधिक प्रशिक्षण नारी सशक्तिकरण दि जाऊँगी तो आप प्रेरणा पाइबे प्लस यहाँ पाइपर
ତ ଏଇଟା ପାଇଁ କିଛି ମାନେ ବହୁତ ସିମ୍ପଲ ୱେରେ ମୁଁ ବୁଝାଇ ଦେଉଛି, ନିଜେ ବସି ଘରେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ, କିମ୍ବା କୌଣସି ନେଟ୍ କ୍ୟାଫେ ଯାଇକି ତାଙ୍କୁ ଗାଇଡ଼ କରାଇକି ବି ଆପଣ କରିପାରିବେ। କୌଣସି ଭୁଲ ହେବନି, କେମିତି ସବୁ ଜିନିଷକୁ ତଦାରଖରେ କେମିତି ଆପଣ ଜାଣିବେ, ନିହାତି ଯେଉଁ ଜିନିଷ ଗୁଡ଼ା ପଏଣ୍ଟରେ ଜାଣିବା କଥା ସେଗୁଡ଼ା ଆଜି ଆମେ ଡିସ୍କସ୍ କରିନେବା କ'ଣ କ'ଣ କରିବା। କ୍ଲାସ୍ ଇଲେଭେନ୍ ଟୁଏଲ୍ଭ 5000 ସମସ୍ତଙ୍କୁ ମିଳେ, ମୁଁ କହିସାରିଛି ଅଲରେଡ଼ି। ବିଟେକ୍, MBA, ବି ଆର୍କିଟେକ୍ ଏସବୁ ସର୍ଭିସରେ, କ୍ୟାଟରିଂ ସର୍ଭିସ, ମେଡ଼ିକାଲ ଫାର୍ମାସି, ଆୟୁର୍ବେଦିକ ଏସବୁରେ ବି ପଢ଼ୁଥିଲେ 40000 ପାଇବେ। BED CT ନର୍ସିଂ ଇନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଏଇଟା ଗଭର୍ଣ୍ଣମେଣ୍ଟରେ ଦରକାର। BED CT ଆଉ ନର୍ସିଂ ଏଇଟା ପ୍ରାଇଭେଟରେ କଲେ ପାଇବେନି, ବାକି ଆଉ ସବୁ ପ୍ରାଇଭେଟରେ ବି ପାଇବେ, ଗଭର୍ଣ୍ଣମେଣ୍ଟରେ ବି ପାଇବେ, କିଛି ଫରକ ପଡ଼ିବନି। ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି, ବାସ୍ ଆପଣ ଓଡ଼ିଶାରେ ଜଣେ ହେଇଥିବା ଦରକାର। ନିର୍ମାଣ ଶ୍ରମିକ ଲେବର କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର, ନିର୍ମାଣ ଶ୍ରମିକ ପାଇଁ ବେଶୀ କିଛି ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବା ଦରକାର, ଇନକମ୍ ଟ୍ୟାକ୍ସ ଭରୁନଥିବା ଦରକାର, ଆଉ ବାକି ସମସ୍ତେ ଆପଣ ନିର୍ମାଣ ଶ୍ରମିକ ଲେବର କାର୍ଡ଼ ପାଇପାରିବେ। ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଡେସ୍କ୍ରିପ୍ସନ୍ରେ ଯାଇକି ଲିଙ୍କ୍ଟା ଦେଖିଦେବେ ପ୍ଲିଜ୍। 20 ଟଙ୍କାରେ ଲେବର କାର୍ଡ଼ ଏପ୍ରୁଭାଲ ପାଇବେ, ଆଉ ଏଇଟା ମୁଁ ପ୍ରୁଫ୍ ସହିତ ବି ଦେଖାଉଛି, ତ ଆପଣ ସେ ଭିଡ଼ିଓଟା ଦେଖିନେବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଦେଖା, ଏ ଷ୍ଟେଟ୍ କଲାସ୍ବିରୁ ଆପ୍ଲାଏ କରିବେ, ୟା ପାଇଁ ଦରକାର ଆପଣଙ୍କୁ ଗୋଟେ ହେଲା ଲେବର କାର୍ଡ଼, 50% ଏନୁଆଲ୍ ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଯେଉଁଠି ବି ପାଠ ପଢ଼ୁଥିବେ ନା 50% ଆଟେଣ୍ଡାନ୍ସ ଥିବା ଦରକାର, କଲେଜ ହଉ ସ୍କୁଲ ହଉ 50% ଆଟେଣ୍ଡାନ୍ସ ଥିବା ଦରକାର, ଏଇଟା ଆପଣଙ୍କୁ ମିଳିଯିବ। କୋର୍ସ ଏଇଟା କଣ୍ଟିନ୍ୟୁ କମ୍ ଆଟେଣ୍ଡାନ୍ସ ସାର୍ଟିଫିକେଟ୍ଟା ଯେଉଁଟା, ସେଇଟା କେଉଁଠୁ ପାଇବେ ମୁଁ କହିଦେବି। ତ ତା ପାଇଁ ମଧ୍ୟ ଅଲରେଡ଼ି ମୁଁ ଭିଡ଼ିଓ ଗୋଟେ କରିକି ରଖିଛି, ତା ପାଇଁ ମଧ୍ୟ ଦେଖାଇଦେବି କେମିତି ସେ ସାର୍ଟିଫିକେଟ୍ ପାଇବେ। ଦେଖନ୍ତୁ ନିର୍ମାଣ ଶ୍ରମିକ ସାଇଟ୍କି ଯିବେ, ଡାଉନଲୋଡ଼୍ସରେ ଯିବେ, ଏଇଠି ସବୁ ସାର୍ଟିଫିକେଟ୍ ଅଛି। ଏଜୁକେସନ୍ ଆସିଷ୍ଟାନ୍ସର ଯେଉଁ ଫର୍ମଟା ଅଛି ଆପଣଙ୍କୁ ସେଇଟାକୁ ଡାଉନଲୋଡ଼୍ କରିବାର ଅଛି, ଆଉ ସେଇଟାକୁ ଡାଉନଲୋଡ଼୍ କଲା ପରେ ସେଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି ଅପଲୋଡ଼୍ କରାଇଦେବେ। ସେଇଟା ହେଉଛି ଆମର ଏଜୁକେସନ୍ କମ୍ ଆଟେଣ୍ଡାନ୍ସ ସାର୍ଟିଫିକେଟ୍ ଯେଉଁଟା, ସେଇଥିରେ ଟିଚର୍ ସେଇଟାକୁ ଫିଲ୍ଅପ୍ କରିବେ, କେତେ ପିଲାର ଆଟେଣ୍ଡାନ୍ସ ରହୁଛି, କଣ୍ଟିନ୍ୟୁ କରୁଛି ପିଲା ବୋଲି ଷ୍ଟାମ୍ପ ମାରିକି ସିଗ୍ନେଚର୍ କରିକି ଦେବେ, ସେଇଟା ଅପଲୋଡ଼୍ ହେବ ଆପଣଙ୍କର ଆପ୍ଲାଏ କଲା ପରେ। ନେକ୍ସଟ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ପ୍ରେରଣା ପାଇଁ ଆପ୍ଲାଏ କରିଛନ୍ତି ତାଙ୍କର ଆଇଡ଼ି ପାସୱାର୍ଡ଼ ଥିବ, ନିଜର ଆଧାର କାର୍ଡ଼ ହେଲା ଆଇଡ଼ି ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିଥିବେ, ବାକି କ୍ୟାପ୍ଚା ଦେଇକି ଲଗ୍ଇନ୍ କରିପାରିବେ। ଯେଉଁମାନେ ପୁରା ନୂଆ ଆସିଛନ୍ତି ସେମାନେ ପଞ୍ଜୀକରଣକୁ ଯିବେ, ମୁଁ ଏଠାରେ ଉପରୋକ୍ତ ବୃତ୍ତିରେ ସହମତ ଏଇଟାକୁ ଠିକ୍ କରିବେ। ନେକ୍ସଟ ଆପଣ ମୁଁ ସହମତିରେ କ୍ଲିକ୍ କରିବେ, ଗ୍ରୀନ୍ କଲର୍ ଯେଉଁଟା ଅଛି, ପୁଣି ଥରେ ମୁଁ ଏହିପରି ନିମ୍ନଲିଖିତ ସହମତିରେ ରହୁଛି ଅଗ୍ରଗତି କରିବେ। ତାପରେ ନିଜର ଆଧାର ନମ୍ବର ଦେବେ, ଆଧାର ନମ୍ବର ଯେଉଁଟା 12-digit ନମ୍ବର ଆଧାର କାର୍ଡ଼ରେ ଥାଏ ସେ ନମ୍ବରଟାକୁ କ୍ଲିକ୍ କରିବେ, କଲାପରେ ଯାଞ୍ଚ କରିବେ, ଠିକ୍ ଅଛି। ଆଉ ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଯଦି ଲିଙ୍କ୍ ନାହିଁ ଜଲ୍ଦି ଲିଙ୍କ୍ କରିଦିଅନ୍ତୁ, କାରଣ ୟା ପାଇଁ ଅଲରେଡ଼ି 99 ଡେ ଆହୁରି ବାକି ଅଛି, ତ ଆଧାର କାର୍ଡ଼ ହେବାକୁ 6-7 ଦିନ ଲାଗିବ ନମ୍ବର ଲିଙ୍କ୍, ତ ଯଦି ଲିଙ୍କ୍ ନାହିଁ ଲିଙ୍କ୍ କରାଇଦିଅନ୍ତୁ, କାରଣ ଲିଙ୍କ୍ ନକଲେ ଏଠି OTPଟା ଯିବନି, OTP ଭେରିଫାଇ ହୋଇକି ସବୁ ଡିଟେଲ୍ସ ଆପଣଙ୍କର ନାମ, ଆପଣଙ୍କ ଜନ୍ମ ତାରିଖ ଏସବୁ ଆଧାରରୁ ଅଟୋମେଟିକ୍ ଆସିବ। ତ ଆପଣଙ୍କୁ କେବଳ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିବାର ଅଛି, OTP ଏଣ୍ଟର କରିବାର ଅଛି, ଏଣ୍ଟର କରିକି OTP ଭେରିଫାଇ କରାଇ ନେବେ, ଠିକ୍ ଅଛି। OTPଟା ନିଜ ମେସେଜରେ ଯିବ ନିଜ ମୋବାଇଲକି, ଯେଉଁ ନମ୍ବରଟା ଆପଣ ଆଧାର ସହିତ ଲିଙ୍କ୍ କରିଥିବେ, ହେଲା ପରେ ଦେଖନ୍ତୁ ଟିକ୍ କଲର୍ ଠିକ୍ ହୋଇଗଲା, ଗ୍ରୀନ୍ କଲର୍ ସେଇଟା ଭେରିଫାଇ ହୋଇଗଲା, ମୋର ନାମ, ଡେଟ୍ ଅଫ୍ ବାର୍ଥ ବଗେରା ବଗେରା ସବୁ ଆସିଗଲା। ବାକି ନିଜର ମୋବାଇଲ ନମ୍ବର ନିଜେ ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବର ଆପଣ ଦେବାକୁ ଚାହୁଁଥିବେ ଦେବେ, ସେ ନମ୍ବର ଯେମିତି ଆଉ କେଉଁଠି ୟୁଜ୍ କରିନଥିବେ, ମୁଁ ଏଇ ନମ୍ବର ଅଲରେଡ଼ି ୟୁଜ୍ କରିସାରିଛି, ଯେହେତୁ ମୁଁ ସେଇ ନମ୍ବର ପୁଣି ଥରେ ଦେଉଛି, ମେ ବି ନେବ ନାହିଁ, ତ ସେପାଇଁ ଆପଣଙ୍କୁ ଗୋଟେ ନୂଆ ନମ୍ବର ଦେବେ। ମୁଁ ଏଇ ନମ୍ବର ମୋ ଭାଇର ଆପ୍ଲାଏ କରିଛି, ମୁଁ ଏଇଟା ଦେଖିବା ପାଇଁ କରୁଛି, ମୁଁ ନିଜର କରୁନାହିଁ। ନେକ୍ସଟ ଆପଣଙ୍କୁ ନିଜ ଗୋଟେ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ, ଇମେଲ୍ ଆଇଡ଼ି ଦେଲା ପରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତି ଲଗ୍ଇନ୍ରେ ଆମେ ଦେଖିଥିଲେ ଆଧାର ନମ୍ବର ମାଗିଥିଲା ଆଉ ପାସୱାର୍ଡ଼ ମାଗିଥିଲା, ସେ ପାସୱାର୍ଡ଼ଟା ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ବେଳେ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁ ପାସୱାର୍ଡ଼ ଦେବେ ତାକୁ ଆଉ ଥରେ ସୁନିଶ୍ଚିତ କରିବେ ବା କନଫର୍ମ କରିବେ, ସେମ୍ ଜିନିଷ ରଖିବେ ଆପଣ ପାସୱାର୍ଡ଼ରେ, ତାପରେ ପଞ୍ଜୀକରଣ କରିବେ, ଠିକ୍ ଅଛି। ସେକଣ୍ଡ ଏଇଠି ଦେଖାଇଦେଲା ଆପ୍ଲିକେସନ୍ ଲିଙ୍କ୍ ୱିଥ୍ ମୋବାଇଲ ନମ୍ବର ୟୁଜ୍ ବାଇ ଅଦର ଆପ୍ଲିକାଣ୍ଟ, ଠିକ୍ ଅଛି। ମୋ ନମ୍ବରଟା ଯେହେତୁ ମୋ ଭାଇର ଲେଖା ହେଇଥିଲା, ଏଭଳିଆ ଲେଖା ଆସିଲେ ଆପଣଙ୍କୁ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବେ, ଅଲଗା ଗୋଟେ ନମ୍ବର ଦେଇପାରିବେ, ଯେଉଁଟା ଆଧାର ସହିତ ଲିଙ୍କ୍ ନାହିଁ ସେ ନମ୍ବର ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଗୋଟେ ଆଧାର ନମ୍ବରରେ ଅଲଗା ଭାଇ କିମ୍ବା ଭଉଣୀର ପକାଇ ଦେଇଛନ୍ତି, ତ ଅଲଗା ଆଉ କାହା ନମ୍ବର ବି ଏଇଠି ଦେଇପାରିବେ, ଠିକ୍ ଅଛି। ଅଲ୍ଟରନେଟ୍ ନମ୍ବରରେ ନିଜ ନମ୍ବରଟାକୁ ପକାଇଦେବେ, ବାକି ମେଲ୍ ନମ୍ବରରେ ମୋବାଇଲ ନମ୍ବର ଜାଗାରେ ଅନ୍ୟ କୌଣସି ନମ୍ବର, ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ନଥିଲେ ମଧ୍ୟ ଚଳିବ। ତାପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଗଲା, ନେକ୍ସଟ ଆପଣଙ୍କୁ ଲଗ୍ଇନ୍ରେ ଯିବାକୁ ପଡ଼ିବ, କିମ୍ବା ଲଗ୍ଇନ୍ରେ ଯାଇକି ଛାତ୍ର ଲଗ୍ଇନ୍ରେ ମଧ୍ୟ କରିପାରିବେ। ନେକ୍ସଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ଯେଉଁଟା ମାଗୁଥିଲା ଆଉ ପାସୱାର୍ଡ଼ ମାଗୁଥିଲା ମାଗିବ, ଆଧାର ନମ୍ବର ନିଜର 12 ଆଧାର ନମ୍ବର ଯେଉଁଟା ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ ସେମ୍ ଆଧାର ନମ୍ବରକୁ ଆପଣ ଦେବେ, ପାସୱାର୍ଡ଼ ଯେଉଁଟା ଆପଣ କ୍ରିଏଟ୍ କରିଥିବେ ସେଇ ପାସୱାର୍ଡ଼ଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆଧାର ନମ୍ବର ପାସୱାର୍ଡ଼ ଏଣ୍ଟର ହୋଇଗଲା, ବାକି ଆପଣଙ୍କୁ କ୍ୟାପ୍ଚା ଦେଖନ୍ତୁ, ଏଇଠି ଆସିଛି 4-2, ତା'ର ରେଜଲ୍ଟ ହେଉଛି 2, ସେଇଟା ହେଲା କ୍ୟାପ୍ଚା, ବହୁତ ସିମ୍ପଲ କ୍ୟାପ୍ଚା। ଦେଖନ୍ତୁ ଆଉ ଗୋଟେ ଦେଖାଇ ଦେଉଛି କରିକି, 7+4 ତା'ର ରେଜଲ୍ଟ ହେଉଛି 11, ତ ସେଇଟା ହେଲା କ୍ୟାପ୍ଚା, ତା'ର ମଲ୍ଟିପ୍ଲିକେସନ୍ ଡିଭିଜନ୍ ସବଷ୍ଟ୍ରାକ୍ସନ୍ରେ ଏମିତି ଆସିବ। ନେକ୍ସଟ ଆପଣଙ୍କୁ ପୋର୍ଟାଲ ଓପନ୍ ହୋଇଯିବ,
ସେଠି ପୋର୍ଟାଲରେ ଗଲା ପରେ ଦେଖନ୍ତୁ ଲେଫ୍ଟ ସାଇଡ଼ରେ ଆପ୍ଲାଇ ସ୍କଲାରସିପ୍ର ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସ୍କ୍ରିନ୍ ଆସିବ 2022-23 ପାଇଁ। ନେକ୍ସଟ ଥାର୍ଡ଼ ସେକେଣ୍ଡରେ ଅଛି ଦେଖନ୍ତୁ ଲେବର ଆଣ୍ଡ ESI ଡିପାର୍ଟମେଣ୍ଟ, ସେଇଟାରେ କ୍ଲିକ୍ କରିବେ। ଲେବର ଆଣ୍ଡ ESI ଡିପାର୍ଟମେଣ୍ଟ ମନେ ରଖନ୍ତୁ, ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ କଲା ପରେ ଯୋଜନା ଆସିଯିବ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଠି ଆସିଲା ପରେ ଫାଦର୍ସର କିମ୍ବା ମଦର୍ସର ଯାହାର ବି ଲେବର କାର୍ଡ଼ ଥିବ, ତ ଆପଣଙ୍କୁ ତାଙ୍କର ଲେବର କାର୍ଡ଼ର ID ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଯେଉଁଟା ଲେଖା ହେଇଥିବ, ODBLS କ୍ୟାପିଟାଲ୍ରେ ଥିବ ତ କ୍ୟାପିଟାଲ୍ରେ ଲେଖିବ, ସରି ମୁଁ ସ୍ମଲ୍ରେ ଲେଖିଛି, ତ ତାକୁ କ୍ୟାପିଟାଲ୍ ଲେଖିବ ODBLS 001। ବାଲେଶ୍ୱର ଥିଲେ BLS, ବାକି ଅନ୍ୟ ସହର ପାଇଁ ସବୁ ଅଲଗା ଅଲଗା କୋଡ଼ ଥାଏ ତା'ର, ତ ସେମ୍ ଯାହା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଥିବ ନିର୍ମାଣ ଶ୍ରମିକ କାର୍ଡ଼ରେ, ତ ଏକ୍ଜାକ୍ଟଲି ସେମ୍ ନମ୍ବରକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ହଁ ଭାଇ ଆଜ୍ଞା। ନେକ୍ସଟ ଆପଣଙ୍କୁ ଭେରିଫାଏ କ୍ଲିକ୍ କରିବାକୁ ପଡ଼ିବ, ବେନିଫିସିଆରି ଇନ୍ଫୋ ନଟ୍ ଏଭେଲ, ସରି ମୁଁ ରଙ୍ଗ ମାରିଦେଇଛି, ODBLS 00 ଥିଲା, ହଁ 000 ହେଇଯାଇଛି, ତ ଏଇଟାକୁ ଭୁଲ ମାରିବେନି। ରେଜିଷ୍ଟ୍ରେସନ ନମ୍ବର ଯାହା ଥିବ ଏକ୍ଜାକ୍ଟଲି ସେମ୍ ମାରିବେ। ମୁଁ ଆକ୍ଚୁଆଲି ଗୋଟେ ଡିଜିଟ୍ ଏକ୍ସଟ୍ରା ଲେଖିଦେଇଛି, ତାକୁ ମୁଁ କଟ୍ କରିଦେଉଛି ବେକ୍ସପେକ୍ସରେ। ଆପଣ କିଛି ପ୍ରୋବ୍ଲେମ୍ ନିଅନ୍ତୁନି, ଭୁଲ ହେଲେ ଆପଣଙ୍କୁ ସୋ କରିଦେବ କେଉଁଠି ଭୁଲ ହେଉଛି। ଠିକ୍ ଅଛି, ସେଇ ଜିନିଷଟାକୁ ଆପଣ ଟ୍ରାଏ କରିବେ। ନେକ୍ସଟ ତାପରେ ଆପଣଙ୍କର ଯେତିକି ଲେବର କାର୍ଡ଼ରେ ପିଲାଙ୍କ ନାମ ଥିବ, ଯେତିକି ଫ୍ୟାମିଲି ମେମ୍ବର୍ସ ଏଡ୍ ଥିବେ, ସମସ୍ତଙ୍କ ନାମ ଆସିବ, ଆପଣ ନିଜ ନାମଟାକୁ ସିଲେକ୍ଟ କରିବେ ଆଉ ଆଗକୁ ବଢ଼ିଯିବେ। ଠିକ୍ ଅଛି, ଯାହା ବି ଆସିଥାଉ। ନେକ୍ସଟ ଆପଣଙ୍କର ନିଜ ନାଁ, ଗାଁ, ଠିକଣା, ଫଟୋ ଗୋଟେ ଦେବେ ନିଜର, ବାକି ଫର୍ମ ଯେମିତି ଆପଣ ଫିଲ୍ଅପ୍ କରିବେ ସିମ୍ପୁଲ ଫର୍ମରେ ଥିବ। ନେକ୍ସଟ ଏକାଡେମିକ୍ ଇନ୍ଫର୍ମେସନରେ ନିଜର 10th କ୍ଲାସ୍ରେ, +2 ସବୁର ଯେତିକ କମ୍ପ୍ଲିଟ୍ ହେଇଛି ସବୁର ଏଜୁକେସନ୍ ଡିଟେଲ୍ସ ଦେବେ, ଆଉ ତାକୁ ଡକୁମେଣ୍ଟ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ PDF ଫର୍ମାଟ୍ରେ ସ୍କାନ୍ କରିବେ, 1 MB କମ୍ ଥିବା ଦରକାର। PDF ଛଡ଼ା ଆଉ କୌଣସି ସ୍କାନ୍ ନେବନି, ଫଟୋ JPEG ନେବ, ଆଉ ବାକି ଆପଣଙ୍କର ନିଜର ଆଡ୍ରେସ୍ ଇନ୍ଫର୍ମେସନ୍ ଦେବେ, ଆକାଉଣ୍ଟ ନମ୍ବର ଯେଉଁଟା ଆପଣଙ୍କ ଲେବର କାର୍ଡ଼ ସହିତ ପ୍ୟାରେଣ୍ଟସ୍ର ଥିବ କନେକ୍ସନ୍ ହେଇକି ସେଇଟାକୁ ଆସିବ, ଆଉ ପଇସା ମଧ୍ୟ ସେଇ ପ୍ୟାରେଣ୍ଟସ୍ ଆକାଉଣ୍ଟକୁ ଯିବ, ପିଲାଙ୍କର ଆକାଉଣ୍ଟକୁ ଯିବ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଭଲ ପଏଣ୍ଟ ଯେ ପିଲାମାନଙ୍କ ଆକାଉଣ୍ଟକୁ ଯାଉନାହିଁ, ନିଜ ଆକାଉଣ୍ଟକୁ ଯାଉଛି। ଉଠେଇବାରେ ପିଲାମାନଙ୍କ ଆକାଉଣ୍ଟରୁ ଅସୁବିଧା ହୁଏ ବହୁତ ଗାର୍ଡିଆନମାନଙ୍କୁ, ତ ଏଇଟା ନିଜ ଆକାଉଣ୍ଟକୁ ଯିବ ଯେଉଁଟା ଆପଣ ଲେବର କାର୍ଡ଼ ସହିତ ଦେଇଥିବେ। ଏମିତି କରି ଆପ୍ଲାଏ କରିପାରିବେ, ବାକି କିଛି ବି ପ୍ରୋବ୍ଲେମ୍ ହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋ ନମ୍ବର ଦେଇଦେଇଛି, ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମୋର ସବୁ ଡିଟେଲ୍ସ ଦେଉଛି, ମୋ ହ୍ୱାଟ୍ସଆପ୍ ସହିତ ମୋ ସହିତ କଣ୍ଟାକ୍ଟ କରିପାରିବେ। ବାକି ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।